ସାଙ୍ଗମାନେ ଆଜି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଯେତେବେଳେ ଚିକି ଗୀତଟେ ଅଧାରୁ ବନ୍ଦ କରିବେ ଏ ସମୟରେ ରୋହି ଆସି କୁହନ୍ତି ଯେ ଆରେ ଚିକି ଗୀତ ଅଧାରୁ କାହିଁକି ବନ୍ଦ କଲୁ, ଆରେ ତୁ ପୁଣି ଗା ନା। ଆଉ ସେ ସମସ୍ତଙ୍କୁ କହିବେ ଯେ ଦେଖ ଚିକିର ପାଟି ହିଁ ଖୋଲୁନି ଆଉ ସେ ପାଟି ପାକ୍ ପାକ୍ କରୁଛି। ଏପଟେ ରାମ ମୋବାଇଲରେ ଗୀତ ବଜୁଛନ୍ତି ଆଉ ଏହାପରେ ରାମ କହିବେ ଯେ ଚିକି ଉପରେ ଯେତେବେଳେ ଦୀପଟି ପଡ଼ିବାକୁ ଯାଉଥିଲା ଚିକି ବହୁତ ଜୋରସେ ଚିଲ୍ଲାଉଥିଲା, ସେଇଟା ବୋଧେ ରୋହି ତମେ ଶୁଣି ପାରିଲନି। ଆଉ ଏହାପରେ ପରିବାର ଲୋକ କୁହନ୍ତି ହଁ ଆମେ ତ ନିଜେ ଶୁଣିଛୁ ଚିକି ବହୁତ ଜୋରସେ ଚିଲ୍ଲାଇଲା ବୋଲି। ଆଉ ଏହାପରେ ଜେଜେବାପା କୁହନ୍ତି ଚିକି ବୋଉମା ଗୀତ ଅଧାରୁ ବନ୍ଦ କରିବା ଜମା ବି ଭଲ ନୁହଁ, ତମେ ପୁଣି ଥରେ ଗାଅ। ଆଉ ଏହାପରେ ଚିକିଙ୍କ ଭଏସ୍ ଖୋଲି ଯାଇଥିବ ଆଉ ଚିକି ସୁନ୍ଦର ଭାବରେ ଗୀତ ଗାଇ ସମସ୍ତଙ୍କ ମନକୁ ଜିତି ନିଅନ୍ତି। ଆଉ ରାମ ସାଥିରେ ମିଶି ଆଳତୀ ମଧ୍ୟ କରନ୍ତି। ଆଉ ଆଳତୀ ସରିଲା ପରେ ପୁରୋହିତ କାମିନୀ ଜେଜେମାକୁ କହିବେ ଯେ ବୁଝିଲ କାମିନୀ ମା, ତମର ଏ ବୋହୂ ନା ତମ ଝିଅ ଜାନକୀର ଠାରୁ ଆହୁରି ଭଲ ଗୀତ ଗାଇଲା। ସେ ତ ଆମ ସମସ୍ତଙ୍କୁ ଜାନକୀର କଥା ପୁଣି ମନେ ପକେଇଦେଲା। ସତରେ ଏଇ ଝିଅଟିର ଭଏସ୍ ମା ସରସ୍ୱତୀଙ୍କ ପରି। ଆଉ ଏଇ ଘରକୁ ଏଇ ଝିଅ ବହୁତ ଶୁଭ ଆଣିବ। ଆଉ ଏକଥା ଶୁଣିଲା ପରେ ଜେଜେମା କେତେ ଖୁସି ଆଉ ଲାଗିଯାଏ ଆଉ କହିବେ ଯେ ଆହୁରି କିଛି ଅଛି ଆଉ ମୁଁ ତତେ ସେଥିରେ ସଫଳ ହେବାକୁ ଜମା ଦେବିନି। ଆଉ ଏହାପରେ ପୁରୋହିତ କୁହନ୍ତି ଯେ ଆଜି ମଧ୍ୟାହ୍ନ ଭୋଜନ ପୂଜା ପାଇଁ ଯେତିକି ବି ମଧ୍ୟାହ୍ନ ଭୋଗ ଆଉ ରାତ୍ରି ଭୋଗ ଅଛି ଚିକି ବୋଉମା ତମେ ତମ ନିଜ ହାତରେ ବନେଇବ। ଆଉ ସେଇଟା ଭୋଗ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଲାଇକ୍ ବଟନଟି ଚିପି ଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ଲେ